ଆପଣଙ୍କର ଗରମ ଗରମ ଚା ପିଇବି ଜେଜେମା। ରହିଯାଆନ୍ତୁ ଜେଜେମା। ସେ ଚାହା ପିଅନ୍ତୁ ନାହିଁ, ସେ ଚାହାରେ ବିଷ ମିଶିଛି। ଏ ତୁଳସୀ ଆଜି ଯାଇ କେବେ ବି ମିଛ କହିନି। ସେ ଯାହା ବି ତା ସ୍ୱପ୍ନରେ ଦେଖିଛି ତା ବାସ୍ତବରେ ସତ ହିଁ ହେଇଛି ଜେଜେମା। ମୁଁ ମିଛ କହୁନି। ଆଖି ଛୁଉଁଛି ଆପଣଙ୍କ ନାତି ଚନ୍ଦନଙ୍କ ରାଣ ଖାଉଛି। ସେ ଚାହାରେ ବିଷ ମିଶିଛି, ଆଉ ସେ ଚାହାରେ ଯେ ବିଷ ମିଶେଇଛି ସେ ଆଉ କେହି ନୁହେଁ। ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି ସେ ମଧ୍ୟ ଆମ ଘରେ ରହି ଆମ ସହିତ ବିଶ୍ୱାସଘାତକ କରିଛି। ସେ ଆଉ କେହି ନୁହଁ ଜେଜେମା, ସେ ହେଉଛି ସେ ହେଉଛି ଲିସା ଲିସା ଲିସା। ଆଲୋ ହେ ତୁଳସୀ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା? କାଲି ରାତିରେ ଶୋଇଲା ବେଳକୁ ଭାଙ୍ଗ ଡଳେ ଖାଇକି ଶୋଇଥିଲା। ଏମିତି ବାଉଳି ଚାଉଳି କଥାବାର୍ତ୍ତା କରୁଛୁ। ହଁ ନିଶ୍ଚିନ୍ତ ସେ ମୋବାଇଲକୁ ଦେଖି ଦେଖି ତୋ ମୁଣ୍ଡଟା ପୁରା ବିଗିଡ଼ି ଗଲାଣି ନା। ଆକ୍ଚୁଆଲି ଜେଜେମାଙ୍କର ଡାଇବେଟିସ୍ ମେଡିସିନଟା ଟିକେ ପିତା, ସେଥିପାଇଁ ଜେଜେମା ମୋତେ କହିଥିଲେ କି ଖାଲିରେ ତ ଖାଇବୁନି, ମିଠା ଚାହାରେ ଯଦି ଟିକେ ମିଶେଇକି ଦେଇଦିଏ ତାହେଲେ ସେଇଟା ପିଇପାରିବି। ଆଲୋ ହଁ ତୁଳସୀ, ଲିସା ଠିକ୍ କଥା କହୁଛି। ମୁଁ ବା ଆଦେହରେ ଯେଉଁ ମେଡିସିନଟା ପଡ଼ିଛି ମୋ ଡାଇବେଟିସ୍ ମେଡିସିନ ବା ଭାରି ପିତା, ଖାଇ ହଉନି। କ'ଣ କରିବି? ମୁଁ ତାକୁ କ'ଣ କରିବି ନା ହେମଦସ୍ତାରେ ଗୁଣ୍ଡ କରିକି ଲିସାକୁ ଦେଇକି ମିଶେଇକି ଦେବା। ଆଉ ଗୋଟେ କଥା ତୁଳସୀ, ତୁ ତ ଲିସାକୁ ସ୍ୱପ୍ନରେ ଦେଖିଲୁ, ହେଲେ ମୁଁ ସେଇଠି ଏଇ ଭିତରେ ପଡ଼ିଥିବା ମେଡିସିନକୁ ଗୁଣ୍ଡ କରିକି ହେମଦସ୍ତାରେ ଦେଲି। ତୁ ମୋତେ ଟିକେ ସ୍ୱପ୍ନରେ ଦେଖି ପାଇଲୁନି। ମୁଁ ତୋତେ କେତେ ଭଲ ପାଏ, କିନ୍ତୁ ତୁ ସ୍ୱପ୍ନରେ ତୁ ଜେଜେମାକୁ ଦେଖି ପାଇଲୁନି। ଯା, ଆଜିଠୁ ତୋର ମୋର ଆଉ କଥାବାର୍ତ୍ତା ବନ୍ଦ। ତୋର ମୋର ସବୁ ସମ୍ପର୍କ ଆଜିଠାରୁ ଏଇଠି ସମାପ୍ତ ହେଲା ବୋଲି ଜାଣି।